ଇତିହାସ ରଚନା କରୁଥିବା ଲୋକମାନଙ୍କୁ ମନେ ରଖାଯାଏ, କେବଳ ଇତିହାସ ଲେଖୁଥିବା ଲୋକମାନଙ୍କୁ ନୁହେଁ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ନୁହେଁ, ସ୍ୱପ୍ନକୁ ସତ କରୁଥିବା ଲୋକଙ୍କୁ ମନେ ରଖାଯାଏ। ବଡ଼ ବଡ଼ କଥା କହୁଥିବା ଲୋକଙ୍କୁ ନୁହେଁ, ବଡ଼ ବଡ଼ କାମ କରୁଥିବା ଲୋକଙ୍କୁ ମନେ ରଖାଯାଏ। ଯେତେବେଳେ ଦିନେ ଇତିହାସକୁ ମନେ ପକାଯିବ, ସେତେବେଳେ ସେହି ଇତିହାସରେ ତୁମ ନାମ ମଧ୍ୟ ଥିବ କି? ଏମିତି କ'ଣ କରୁଛ ତୁମେ, ଯାହା ପାଇଁ ତୁମେ ଏହି ଦୁନିଆରୁ ଚାଲିଯିବ ପରେ ମଧ୍ୟ ଲୋକମାନେ ତୁମକୁ ମନେ ରଖିବେ? ନା କାମରେ ମନ ଲାଗୁଛି, ନା ପାଠପଢ଼ାରେ ମନ ଲାଗୁଛି। କେବଳ ମନ ଭିତରେ ଗୋଟିଏ ଭୟ, ଲୋକେ କ'ଣ କହିବେ? ଆରେ, ଏମିତି ଜୀବନକୁ ଧିକ୍କାର। ଲୋକେ କ'ଣ କହିବେ ଭାବି ତୁମେ ନିଜ ସୁଯୋଗକୁ ହରାଇଦେଲ। ତୁମେ ଭିଡ଼ର ଗୋଟିଏ ଅଂଶ ହୋଇଗଲ। କିନ୍ତୁ ଆଜି ନିଜ ସହିତ ଗୋଟିଏ ପ୍ରତିଜ୍ଞା କର। କିଛି ଏମିତି କରି ଦେଖାଇବ, ଯାହାକୁ ନେଇ ଦିନେ ତୁମେ ନିଜ ପାଇଁ ଗର୍ବ କରିବ। ଏମିତି ଜଣେ ମଣିଷ ହୋଇ ଦେଖାଇବ, ଯାହା ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ହୋଇଯିବ। ଦୁନିଆରେ ଏମିତି କୌଣସି ମଣିଷ ନାହିଁ, ଯାହାର ବଡ଼ ବଡ଼ ସ୍ୱପ୍ନ ନାହିଁ। କିନ୍ତୁ ସମସ୍ତଙ୍କ ସ୍ୱପ୍ନ ପୂରଣ ହୁଏ ନାହିଁ, କାରଣ ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସମସ୍ତେ ସେହି ସ୍ୱପ୍ନ ପାଇଁ କାମ କରନ୍ତି ନାହିଁ। ତୁମକୁ ନିଜ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ପଡ଼ିବ। ଏଥିପାଇଁ ତୁମକୁ ଜାଗିବାକୁ ପଡ଼ିବ। ବିଫଳ ହେବାର ଭୟକୁ ନିଜ ହୃଦୟରୁ ବାହାର କରିବାକୁ ପଡ଼ିବ। ଯିଏ ତୁମ ଉପରେ ହସିବାକୁ ଚାହୁଁଛି, ତାକୁ ହସିବାକୁ ଦିଅ। ଯିଏ ଆଜି ତୁମ ଉପରେ ହସୁଛି, କାଲି ସେଇ ଲୋକ ତୁମ ସଫଳତା ଦେଖି ପଶ୍ଚାତାପ କରିବ। ଏହି ଆଘାତ ଏବଂ ଚ୍ୟାଲେଞ୍ଜ ଗୁଡ଼ିକ ତୁମ ଜୀବନର ଶେଷ ନୁହେଁ, କାରଣ ତୁମେ ଏକ ସିଂହ। ତୁମେ ଭୟରେ ବସି ରହିବା ପାଇଁ ଜନ୍ମ ନେଇନାହଁ। କିଛି ମିଳେ ନାହିଁ ବସି ରହିଲେ। ପରିଶ୍ରମ କରୁଥିବା ଲୋକମାନେ ହିଁ ସଫଳ ହୁଅନ୍ତି। ଯେଉଁମାନେ ସ୍ୱପ୍ନ ଦେଖି ସେହି ସ୍ୱପ୍ନର ନାମରେ ଶୋଇ ରହନ୍ତି, ସେମାନଙ୍କର ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଯାଏ। ସମୟ ମୂଲ୍ୟବାନ। ସମୟ ସମସ୍ତଙ୍କ ପାଖରେ ସମାନ ଥାଏ, କିନ୍ତୁ ସମସ୍ତଙ୍କ ଫଳ ସମାନ ହୁଏ ନାହିଁ। କେହି ସମୟର ସଠିକ୍ ବ୍ୟବହାର କରେ, ଆଉ କେହି ତାକୁ ବର୍ବାଦ କରିଦିଏ। ମନେ ରଖ, ଯିଏ ସମୟକୁ ସମ୍ମାନ କରେ ନାହିଁ, ସମୟ ମଧ୍ୟ ଦିନେ ତାକୁ ଛାଡ଼ିଦିଏ। ତେଣୁ ଉଠ, ଜାଗ ଆଉ ସେତେବେଳ ପର୍ଯ୍ୟନ୍ତ ରୁହନି, ଯେ ପର୍ଯ୍ୟନ୍ତ ତୁମ ଲକ୍ଷ୍ୟକୁ ପ୍ରାପ୍ତ କରିନାହଁ। ଆଜିଠାରୁ ନିଜ ଜୀବନକୁ ବଦଳାଇବା ଆରମ୍ଭ କର, କାରଣ ତୁମ ଜୀବନକୁ ବଦଳାଇବାର ଦାୟିତ୍ୱ ଅନ୍ୟ କାହାର ନୁହେଁ, କେବଳ ତୁମର। ଯଦି ଏହି ଭିଡ଼ିଓ ଦେଖିବା ପରେ ତୁମ ଜୀବନରେ ଟିକିଏ ମଧ୍ୟ ପରିବର୍ତ୍ତନ ଆସିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ଭିଡ଼ିଓକୁ କେତେ ଲାଇକ୍ ମିଳିବ, ସେଥିରୁ ମୁଁ ବୁଝିବି କେତେ ଲୋକ ନିଜ ଜୀବନ ବଦଳାଇବାକୁ ଚାହୁଁଛନ୍ତି। ତେଣୁ ନିଜ ଲକ୍ଷ୍ୟ ଆଡ଼କୁ ସକାରାତ୍ମକ ଚିନ୍ତା ଏବଂ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ି ଚାଲନ୍ତୁ। ମୁଁ ପୁଣି ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।